बाहर हल्लू बे घर को बिना सोचे समझे हल्लू बे घर मतलब उड़ीसा उत्तर प्रदेश रो उड़ीसा जाऊ छी बे अमेजिंग वाले फीचर्स है नाना हाय करते बाय रोड जाऊ छु 10 के स्पेस है उसमें बहुत ही अमेजिंग फीचर्स के साथ वो आ रही है सो इफ यू वांट टू परचेस मारुति सुजुकी की एक्सप्रेस गेट भी चाबी पड़ी आई छी घर ला ताला हम चालू है बे वहां पर मारुति सुजुकी की फाइनेंस के साथ आप 38100 का जो बेनिफिट है ऑफर है वो भी उठा सकते हैं लाभ उसका शेड्यूल लगा दो ट्रैफिक अपडेट ଏଠି ମୋ ପୁଅ ଶୋଇପଡ଼ିଛି ମଟୁକୁ ନେଇକି ଏବେ ଜଷ୍ଟ ବାହାରିଲୁ ବାହାରିଲୁ ମାନେ ହେଇଗଲାଣି ଅଧଘଣ୍ଟା ପାଖାପାଖି କେବେ ପହଞ୍ଚୁଛି ଓଡ଼ିଶାରେ 2 ଦିନ ଲାଗିପାରେ କେବେ 3 ଦିନ ଲାଗିପାରେ କେତେଦିନ ଲାଗିବ ଇଏ ତ ଡ୍ରାଇଭର କହୁଛନ୍ତି 2 ଦିନ ଲାଗିବ ଜଣା ନାହିଁ କେତେଦିନ ଲାଗିବ ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦେବେ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ ଏନ୍ଜୟ କରନ୍ତୁ ସ୍ପିଡ଼ ଗଲା କ'ଣ ସେ ଆପେ ହେଇଯିବ ଆପେ ପୁଣି ପୁଣି କଟିକି ପୁଣି ହେଇଯିବ କିଛି କଷ୍ଟ ହେବନି ବନ୍ଦ କର ସେ ଆପେ ବନ୍ଦ ହେଇଯିବ ଗାଡ଼ି ଖୋଲି ହବ ଯାହା ଏବେ କିଏ ଜାଣିଲା କହିବି ଗାଡ଼ିର ସକାଳ 4ଟାରେ ଉଠିଲୁ ଭୋକ ବହୁତ ଭଲ ଲାଗୁଛି हम तुम में जो सिलसिला है सारा शहर जानता है मोहब्बत ये नहीं तो क्या है ओ हो हो किस समय पर जाए पहुंचे लखनऊ लखनऊ और घंटे लग गए रे
ମୋ ଛୁଆ ଏପଟ ଖାଇନି, ଛୁଆ ଖାଲି ଏପଟ ଆଉ ସେପଟ ହଉଛି କାଇଁ ରେ ବାବୁ, ଦେଖାହଉନି ସେ ଏମିତି ଶୁଉଛି, ସକାଳୁ ଆଜି ଉଠି ପଡ଼ୁଛି ସେଥିପାଇଁ ଏତେ ବେଳେ ଶୋଇ ପଡ଼ିଲା।
ଜଲି ଧର ଆଜି ଉପରେ ଦେଖ ଆଜି କି ବେଳର ଆଜି ଦେଖିବୁ ସୂର୍ଯ୍ୟ ଉଦୟ ଶିବରାତ୍ରି ଦିନ ତା ସୂର୍ଯ୍ୟ ଉଦୟ ଦେଖିବୁ ଆଜି ସକାଳ ହେଇଗଲାଣି ଏବେ ଶୋଇବି ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।